ହ୍ୟାଲୋ ସାଙ୍ଗମାନେ, ଗୋଟିଏ ଜାଗାରେ ବାବାମାନେ ଯାଉଥିଲେ। ଏତିକି ବେଳେ କ'ଣ ହେଲା, ଗୋଟିଏ ଅନ୍ଧ ଲୋକ ଏବଂ ତାଙ୍କର ଗରିବ ପତ୍ନୀ ଥିଲେ। ଏତିକି ବେଳେ ସେମାନେ କହିଲେ କି ଆମକୁ କିଛି ରକ୍ଷା କର ଏବଂ ଆମେ ଭ୍ରମଣ ପାଇଁ ଗୋଟିଏ ଜାଗାରୁ ଆସିଥିଲୁ, ଆମର ଚୋରି ହୋଇଯାଇଛି ସାମାନ ସବୁ। ଏତିକି ବେଳେ ଆମକୁ ଯଦି ରକ୍ଷା କଲେ ଆମ ଗାଁକୁ ଯିବୁ, ଆମେ ପେଟ ପୋଷିବୁ, ଗରିବ ଲୋକ ଆମେ ବୋଲିକି ସେମାନେ କାନ୍ଦି କାନ୍ଦି କହୁଥିଲେ। ଏତିକି ବେଳେ ବାବା କିଛି ଟଙ୍କା ବାହାର କରିଲେ ଏବଂ ଦେଇଦେଲେ। ଏତିକି ବେଳେ ସେଇ ଲୋକମାନେ ଚାଲିଗଲେ ଅନ୍ୟ ଜାଗାକୁ ଏବଂ ସେମାନେ ସେୟାର କରିବାକୁ ଲାଗୁଥିଲେ। ପ୍ରକୃତରେ ସେମାନେ ଠକ ପ୍ରକୃତିର ଲୋକ ଥିଲେ ଏବଂ ଲୋକଙ୍କୁ ଠକୁଥିଲେ, ନିଜର ପଇସା ବାଟ ବଣ୍ଟା କରୁଥିଲେ। ଏତେବେଳେ ତାଙ୍କ ବାବାମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ଦେଖି ପକାଇଲେ ତାଙ୍କର କଥା ସବୁ ଏବଂ ଗଲେ ଏବଂ ତାଙ୍କର ମୁଖ୍ୟ ବାବାଙ୍କୁ କହିଦେଲେ, ସେଇ ଲୋକମାନେ ଆମକୁ ଠକିଦେଲେ ବୋଲିକି କହୁଥିଲେ। ଏତିକି ବେଳେ ତୁମେ କାହିଁକି ଏମିତି ଲୋକ କଲ ଏବଂ ତୁମ ପାଇଁ ଏଇ ସମାଜ କଲଙ୍କ ବୋଲିକି କହିବା ଉତ୍ତର ଆମେ ପେଦାଇଶରୁ ଠକ ବୋଲିକି ସେମାନେ ହସି ଦେଇକି ସେଠାରୁ ଚାଲିଯିବାକୁ ଲାଗୁଥିଲେ। ଏତିକି ବେଳେ ଜଣେ ବାବା କହିଲେ କି ମୁଁ ଆଉ କାହାକୁ ହେଲ୍ପ କରିବି ନାହିଁ ବୋଲି କହିବା ଉତ୍ତର ନାହିଁ, ଆମେ ସମସ୍ତଙ୍କୁ ହେଲ୍ପ କରିବା କଥା, କାହିଁକି ନା ସତରେ ଯଦି ଯିଏ ଜରୁରତମନ୍ଦ ଲୋକ ହେଇଥିବ ତାହେଲେ ସେ ମୁସ୍କିଲରେ ପଡ଼ିଯିବ ବୋଲିକି।